ଗତ କିଛି ଦିନ ବ୍ୟବଧାନ ପରେ ପୁଣି କଟକ ବଡ଼ ଡାକ୍ତରଖାନା ଆଶୁ ଚିକିତ୍ସା ବିଭାଗ ନିକଟରୁ ଗିରଫ ହୋଇଛନ୍ତି ଦଲାଲ। ବାହାରୁ ଆସୁଥିବା ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ବିଭିନ୍ନ ପ୍ରକାରର ପ୍ରଲୋଭନ ଦେଖାଇ ଏସ୍ସିବିରୁ ରୋଗୀମାନଙ୍କୁ ସହରରେ ଥିବା ବିଭିନ୍ନ ଘରୋଇ ହସ୍ପିଟାଲକୁ ନେଇଯାଉଥିବା ବେଳେ ଚାରି ଜଣ ଦଲାଲଙ୍କୁ ଗିରଫ କରିଛି ମଙ୍ଗଳବାଗ ଥାନା ପୁଲିସ। ଗିରଫ ଦଲାଲମାନଙ୍କ ଭିତରେ ତିନି ଜଣ ଘରୋଇ ହସ୍ପିଟାଲର ଆଟେଣ୍ଡାଣ୍ଟ ପରିଚୟ ଦେଇଥିବା ବେଳେ ଅନ୍ୟ ଜଣେ ହେଉଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର। ଗିରଫ ଚାରି ଜଣ ଦଲାଲ ହେଲେ କଟକ ମଙ୍ଗଳବାଗ ଥାନା ନୂଆପାଟଣା ଅଞ୍ଚଳର ଯତୁମଣି ସାହୁ, ଅନୁଗୁଳ ଆଠ ମଲ୍ଲିକ ଅଞ୍ଚଳର ଭୂକେନ୍ଦ୍ର ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର ରଞ୍ଜନ ସିଂ ଏବଂ ଜଗତସିଂହପୁର ଜିଲ୍ଲା ବାରିକୁଦା ଥାନା ଅନ୍ତର୍ଗତ ବୋରିକିନା ଦଲ ଗ୍ରାମର ଉପେନ୍ଦ୍ର ମଲ୍ଲିକ। ଏହି ଚାରି ଜଣ ଦଲାଲ ଏସ୍ସିବିକୁ ଚିକିତ୍ସା ପାଇଁ ଆସିଥିବା ଯାଜପୁର ଜିଲ୍ଲା ଟମକା ଥାନା ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ଦାସ ଓ ବୌଦ୍ଧ ଜିଲ୍ଲା ରାମଗଡ଼ ଅଞ୍ଚଳର ସ୍ୱାଧୀନ ସେଟ୍ଟିଙ୍କୁ ଉତ୍ତମ ଚିକିତ୍ସା କରାଇବା ପାଇଁ ପ୍ରଲୋଭିତ କରାଇଥିଲେ। ଏ ସଂକ୍ରାନ୍ତରେ ଖବର ପାଇବା ପରେ ମଙ୍ଗଳାପାଟ ଥାନା ପୋଲିସ ସମ୍ପୃକ୍ତ ଦଲାଲମାନଙ୍କୁ ଗିରଫ କରିଛି। ତେଣୁ ଶିଶୁ ଭବନ ଏବଂ ଏସ୍ସିବି ମେଡିକାଲରେ ବହୁ ସଂଖ୍ୟକ ଦଲାଲ ଦଲାଲ ରାଜ ଚଳାଉଥିବା କମିଶନରେଟ୍ ପୋଲିସର ନଜର ପାଇଛି। ଆଗକୁ ଆହୁରି ଏଭଳି ଦଲାଲଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ।